राति पाखापाखि 12टा हो जाता बर गाड़ी पहुँची बरयात्री मैंने डांस करते। बर देखा जाऊना गाड़ी भितर अच्छे मझी सीट्रे बस देखा जाऊना। बाण फुटाऊँ पड़िया मौल बाहर झीर बिहारीर मोर जहाँ आगु मानि आसा तो मानवाई पड़ो। आग मौल बाहागर तापर मौल गछ को झील बाहा तापर घर को बाहा यदि पुओ घर बाहागर पुओ आंब गछ को बाहा तापर जहाँ नियम रही आस मानुंट सब। ये पूजापी सब जिन कुलार नहीं जाती मौल गछ मूल। नना पूजा कर झील को सिंदूर पिंधे ज्वाई।
ଏଠି ହାତ ଗଣ୍ଠି ପାଇଁ ପୂଜା ଚାଲିଛି। ଏଠି ସବୁ ସମ୍ପର୍କୀୟ ଲୋକ ଶଙ୍ଖରେ ପାଣି ଦେଉଛନ୍ତି। ଝିଅର ବାପା ଶଙ୍ଖରେ ପାଣି ଦେଇଛନ୍ତି। ତାପରେ ସବୁ ବନ୍ଧୁବାନ୍ଧବ ବି ଶଙ୍ଖରେ ପାଣି ଦେବେ କନ୍ୟାଦାନ ପାଇଁ। ଏଇଠି ତା ଭଉଣୀ କନ୍ୟା ହାତ ଗଣ୍ଠି ଫିଟେଇବ ବୋଲି ପଇସା ମାଗୁଛି, 2000 ଟଙ୍କା ମାଗୁଛି। ଦେଇଛନ୍ତି ପଇସା। ହାତ ଗଣ୍ଠି ହେଇଯାଇଛି। ନନା ଆଉ ଟିକେ ପୂଜା ପାଠ କରିଦେବେ ବାହାଘର ପାଇଁ, ତାପରେ ବାହାଘର ସରିଯିବ, ଝିଅକୁ ବିଦାଇ କରିଦେବେ। ଏଠି ପୂଜା ପାଠ ସରିଯାଇଛି। ତାକୁ ହଳଦୀ, ବର କନ୍ୟାକୁ ହଳଦୀ ଲଗାଇବେ, ଗୋଡ଼ ଧୋଇବେ। ପାଖାପାଖି 9ଟା ହେଇଯିବ। ଝିଅକୁ ବିଦାୟ ପାଇଁ ଗାଁ ମୁଣ୍ଡରେ ମୁଣ୍ଡିଆ ମାରୁଛନ୍ତି। ସେ କନ୍ଦା କଟାର ଭିଡ଼ିଓ ମୁଁ କରିନି। ତା ମା, କାକା, ଖୁଡ଼ି, ବାପା